ହଜାର କୋଟିର କୃଷି ଋଣ, କୃଷି ପାଇଁ ବିଭାଗ ସବୁବେଳେ ତତ୍ପର। କୃଷି ଋଣ ପାଇଁ ସର୍ବଦା ଚର୍ଚ୍ଚା ଚାଲିଥିବା ବେଳେ କୃଷି ପାଇଁ ଋଣକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କୃଷି ପାଇଁ ଚର୍ଚ୍ଚା, କୃଷି ଋଣ ପାଇଁ ସର୍ବଦା ଚର୍ଚ୍ଚା, କାରଣ ଋଣ ଭାର ସହି ନପାରି ମରୁଛି ଚାଷୀ। ହେଲେ କୃଷିର ଉନ୍ନତି ପାଇଁ ସରକାରଙ୍କ ଘୋଷଣା, ଏ ବର୍ଷ କୃଷି ପାଇଁ ସମବାୟ ବ୍ୟାଙ୍କ ଜରିଆରେ ହଜାର କୋଟି ଟଙ୍କା ଋଣ ଦେବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ସୀମିତ ସମୟ ମଧ୍ୟରେ ନିଶ୍ଚୟ ହାସଲ ହୋଇପାରିବ ବୋଲି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତୁଷାରକାନ୍ତ ପଣ୍ଡା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୃଷି ଋଣ ସଂକ୍ରାନ୍ତୀୟ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ରାଜ୍ୟ ସମବାୟ ବ୍ୟାଙ୍କର କାର୍ଯ୍ୟ ଯୋଜନା ଉପସ୍ଥାପନା କରିବା ସମୟରେ ଶ୍ରୀ ପଣ୍ଡା ଏହି ତଥ୍ୟ ଦେଇଛନ୍ତି। କୃଷି ଉତ୍ପାଦକ କମିଶନର ଗଗନ କୁମାର ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ସମବାୟ ବିଭାଗ ଶାସନ ସଚିବ ରଞ୍ଜନା ଚୋପ୍ରା ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଶାସନ ସଚିବ ବିଶାଳ ଗଗନଙ୍କ ସମେତ ବହୁ ପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ଅଂଶଗ୍ରହଣ କରି ଶ୍ରୀ ପଣ୍ଡା ଉଲ୍ଲେଖ କରିଥିଲେ ଯେ ସ୍ୱଳ୍ପ ମିଆଦୀ ଶସ୍ୟ ଋଣ ଯୋଗାଣ କ୍ଷେତ୍ରରେ ସମବାୟ ବ୍ୟାଙ୍କଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଓଡ଼ିଶାରେ ବାର୍ଷିକ ଏହି କିସମର ଯେତେ ଋଣ ଦିଆଯାଉଛି ତାହାର 65% ସମବାୟ ବ୍ୟାଙ୍କମାନେ ଯୋଗାଉଛନ୍ତି। ତେବେ ଦୀର୍ଘମିଆଦୀ କୃଷି ଋଣ ଯୋଗାଣ କ୍ଷେତ୍ରରେ କେତେକ ବୈଷୟିକ ସମସ୍ୟା ରହୁଥିବାରୁ ଋଣ ଯୋଗାଣ ଅପେକ୍ଷାକୃତ କମ୍ ରହୁଛି। ସମବାୟ ବ୍ୟାଙ୍କମାନେ ଯେପରି ଅଧିକ ପରିମାଣର ଦୀର୍ଘମିଆଦୀ କୃଷି ଋଣ ଦେଇପାରିବେ ସେ ସଂକ୍ରାନ୍ତରେ ବୈଠକରେ ବ୍ୟାପକ ଆଲୋଚନା କରାଯାଇ ଋଣ ଗ୍ରହୀତାଙ୍କ ସେୟାର ଲିଙ୍କେଜ୍ କ୍ଷେତ୍ରରେ ଥିବା ଅସୁବିଧାକୁ ଦୂର କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ଏ କ୍ଷେତ୍ରରେ ଅମାନତ ରାଶିଜନିତ ସମସ୍ୟାର ସମାଧାନ ଲାଗି ମଧ୍ୟ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। କୃଷି ଋଣ ନେଉଥିବା ସମବାୟ ସଦସ୍ୟମାନଙ୍କୁ ଋଣ ଅର୍ଥର 10% ସେୟାର ଲିଙ୍କେଜ୍ ଦେବାରେ ଯେଉଁ ବ୍ୟବସ୍ଥା ରହିଛି ତାହାକୁ ବଦଳାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କ୍ଷେତ୍ରରେ 500 ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କ୍ଷେତ୍ରରେ 750 ଟଙ୍କା, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କ୍ଷେତ୍ରରେ 850 ଟଙ୍କା ଓ 15 ଲକ୍ଷରୁ ଉର୍ଦ୍ଧ୍ୱ ଋଣ କ୍ଷେତ୍ରରେ 1000 ଟଙ୍କା କରି ସେୟାର ଲିଙ୍କେଜ୍ ଲାଗି ଶ୍ରୀ ପଣ୍ଡା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି। ଏହାଛଡ଼ା ଅନ୍ୟ ବ୍ୟାଙ୍କମାନେ କୃଷି ଋଣ ପ୍ରଦାନ ବେଳେ କୋ ଲେଟେରାଲ ସିକ୍ୟୁରିଟିର ଯେଉଁ ବ୍ୟବସ୍ଥା ରଖିଛନ୍ତି ତାହା ସମବାୟ କ୍ଷେତ୍ରରେ ଲାଗୁ କରାଗଲେ ଚାଷୀମାନେ ସୁବିଧାରେ ଅଧିକ ପରିମାଣର କୃଷି ଋଣ ନେଇପାରିବେ। ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିନେଇଥିବା ପରିପ୍ରେକ୍ଷୀରେ ଏ ବର୍ଷ ସମବାୟ ବ୍ୟାଙ୍କଗୁଡ଼ିକ ଜରିଆରେ ଦିଆଯିବାକୁ ଥିବା 1000 କୋଟି ଟଙ୍କାର କୃଷି ଋଣ ଲକ୍ଷ୍ୟ ଟପିଯିବ ବୋଲି ଆଶା କରାଯାଉଛି। ତେବେ ଠିକଣା ଋଣ ଗ୍ରହୀତା ଚିହ୍ନଟ କରିବା ସହିତ ଋଣ ଅର୍ଥର ଯେପରି ସଦୁପଯୋଗ ହୋଇପାରିବ ଓ ଏଥିରେ ଲାଭବାନ ହୋଇ ଚାଷୀ ଠିକଣା ସମୟରେ ଋଣ ପରିଶୋଧ କରିପାରିବେ ସେ ଦିଗରେ କୃଷି ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର କ୍ଷେତ୍ର ଅଧିକାରୀମାନେ ଉଭୟ ସମବାୟ ବ୍ୟାଙ୍କ ଓ ଚାଷୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ କୁହାଯାଇଛି। ତେବେ ଦେଖିବାର କଥା ଏହି ଋଣ ନେଇ କେତେ ଲାଭବାନ ହେଉଛି ଚାଷୀ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।